Hi friends, Jay Jagannath. Welcome to my new vlog. ଆସନ୍ତୁ ଯିବା କୋରାପୁଟ ବୁଲି ଆଉ କୋରାପୁଟ ବିଷୟରେ କିଛି ଜାଣିବା। ଆମେ ଆକ୍ଚୁଆଲି ଯାଉଛୁ କୋରାପୁଟର ଜଗନ୍ନାଥ ଟେମ୍ପଲ୍। କୋରାପୁଟରେ ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷ ହିଁ ସବୁ ମିଳିଥାଏ ଆଉ ବହୁତ ସୁନ୍ଦର ଜାଗା, ପ୍ରାକୃତିକ ଜିନିଷ ହିଁ ସବୁ ମିଳେ। ଏତେ ସୁନ୍ଦର ଜାଗା ଯେ ଆପଣମାନେ ଆସିଲେ ହିଁ ବୁଲିବାକୁ ଜାଣିପାରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ କୋରାପୁଟ ବୁଲିବାକୁ। ଆଉ ଦେଖନ୍ତୁ, କେତେ ପାହାଡ଼ରେ ଭରିପୂର୍ଣ୍ଣ, ଜଙ୍ଗଲରେ ଭରିପୂର୍ଣ୍ଣ ଏ ଜାଗା। ଆମେ ଆକ୍ଚୁଆଲି କୋରାପୁଟରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚି ସାରିଲା ପରେ ଏଠି ବହୁତ ଭିଡ଼ ଥିଲା, ଟ୍ରାଫିକ୍ ଜାମ୍ ଥିଲା, ମୋ ଗାଡ଼ି ସେଠି ଅଟକି ଯାଇଥିଲା। ଆଉ ସେଠୁ ତାପରେ ଆମେ କିଛି ସମୟ ପରେ ବାହାରି ବି ଯାଇଥିଲୁ। ଆମେ ରାସ୍ତା ପାଉନଥିଲୁ, ସେଥିପାଇଁ ବହୁତ ଲୋକଙ୍କୁ ଆମେ ପଚାରି ପଚାରିକି ବାଟରେ ଯାଉଥିଲୁ। ଫାଇନାଲି ତାପରେ ଆମେ ରାସ୍ତା ପାଇଥିଲୁ। ତାପରେ ଆମେ ଯାଇକି ପହଞ୍ଚିଥିଲୁ ମନ୍ଦିର ପାଖରେ। ଆଉ ପାହାଚ ବାଟ ଯାଇଥିଲେ ବହୁତ ଦୂର ବାଟ ଥାନ୍ତା, ସେଥିପାଇଁ ପାଖ ବାଟ ଆସିଲୁ ବୋଲି ଜଲ୍ଦି ପହଞ୍ଚିଗଲୁ। ଏଠି ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଆଗେ ପ୍ରଥମେ ପାଦ ଧୋଇକି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଏଠି ମନ୍ଦିର ଭିତରକୁ ଗଲା ବେଳକୁ ଠାକୁରଙ୍କର ବେଢ଼ା ପଡ଼ିଯାଇଥିଲା। ହଉ, ବେଢ଼ା ପଡ଼ିଲା ପରେ ସେଥିପାଇଁ ଆମେ ଭିତରକୁ ଯାଇପାରିବୁନୁ ବୋଲି ସେଥିପାଇଁ ଆମେ ବାହାରେ ଟିକେ ବୁଲାବୁଲି କରିଥିଲୁ। ଆଉ ତାପରେ ଟିକେଟ୍ କଟା ହେଇଥିଲା ଯେ ଆମେ ଏଇଠି ପ୍ରସାଦ ଟିକେ ସେବନ କରିବୁ ବୋଲି। ଆଉ ଏଠି ପ୍ରସାଦ ସେବନ କରିବା ପାଇଁ ଟିକେଟ୍ କଟା ହେଇଥିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରକୁ ଏଣ୍ଟ୍ରି କଲା ପରେ ଆମେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିଥିଲା। ଆଉ ବହୁତ ଦେବାଦେବୀଙ୍କର ବି ମୂର୍ତ୍ତି ସେଠି ମିଳିଥିଲା ଆମକୁ ଦେଖିବା ପାଇଁ। ଆଉ ଦେବୀଙ୍କର, ଦେବତାଙ୍କର ବହୁତ ସାରା, ବହୁତ ଜାଗାର ଯେଉଁ ଥିବା ଦେବାଦେବୀଙ୍କର ମୂର୍ତ୍ତି ଏଠି ସ୍ଥାପନା ହୋଇଥିଲା, ଆମେ ଏଇଠି ଦେଖିଥିଲୁ ଆଜ୍ଞା। ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଏଠି ନିହାତି ବୁଲିକି ଆସିବେ, ବହୁତ ଭଲ ଲାଗିବ। ତାପରେ ଆମେ ଏଇଠି ବୁଲାବୁଲି କଲୁ। ସାମାନ୍ୟ ଏଠି ପିଲାମାନେ ବହୁତ ଚଗଲା ହେଉଥିଲେ। ଏଠି ଆଉ ଦେଖନ୍ତୁ, ବହୁତ ଦେବାଦେବୀଙ୍କୁ ଆମେ ଦେଖିଲୁ। ଏଠି ବି ଲେଖା ହେଇଥିଲା। ଏଠି ଦେଖନ୍ତୁ, ଉପରେ ସବୁ ଲେଖାଯାଇଛି ସବୁ ଠାକୁରଙ୍କର ନାଁ, ମାନେ ସବୁ ଜାଗାରେ କେଉଁ କେଉଁ ଜାଗାରେ କେଉଁ ଠାକୁର ଅଛନ୍ତି, ସେଠିକାର ସବୁ। ଏଠି ପୁରା ବୁଲାବୁଲି ଏମିତି କଲୁ। କରିସାରିଲା ପରେ ଆମେ ଯେଉଁଠି ଖାଦ୍ୟ ଆନନ୍ଦ ବଜାର, ସେଠିକି ଆମେ ଗଲୁ, ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ଲାଇନ୍ ଲଗେଇକି ନିହାତି ଯେଉଁ ଟିକେଟ୍ ଦେଖେଇକି ଆମେ ସେଇଟାକୁ ଆଣିଲୁ ଖାଇବା ପାଇଁ। ଆଉ ପ୍ରସାଦ ଏବେ ଆମେ ଆଣିକି ନେଇକି ଆସିଲୁ। ଆସିକି ଏବେ ସେବନ କରିବାକୁ ଯାଉଛୁ ସମସ୍ତେ। ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଆସିବା ପାଇଁ। ଆପଣ ନିଶ୍ଚୟ ଆସନ୍ତୁ ଥରେ ଆଉ ବୁଲିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଆଉ ପ୍ରାକୃତିକ ସମ୍ପଦରେ ଭରିପୂର୍ଣ୍ଣ ସେ ଜାଗା। ଏଠି ଆମେ ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ ଏଠି ଟିକେ ରେଷ୍ଟ ନେଇଥିଲୁ ସମସ୍ତେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଜାଗାଟେ, ବହୁତ ଥଣ୍ଡା ଲାଗୁଥିଲା ସେ ଜାଗାଟା ଆକ୍ଚୁଆଲି। ସେଥିପାଇଁ ଏଠି ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ରେଷ୍ଟ ନେଲା ପରେ ଏଠି ମାନେ ଠାକୁରଙ୍କର ବେଢ଼ା ଖୋଲି ଯାଇଥିଲା। ଆମେ ଏଠି ଭିତରକୁ ଫେର ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆମେ ଏଠି ଦେଖିଲୁ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ଜାଗା ବି ଅଛି। ଆପଣମାନଙ୍କୁ ଆ ପରେ ବି ଦେଖେଇବି, ଦେଖନ୍ତୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ଆମେ ଠାକୁରଙ୍କ ଭିତରକୁ ଆମେ ଆପଣଙ୍କୁ ଫଟୋ କି ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲୁନି, ଏଥିପାଇଁ ଯେ ସେଠି ମନା କରୁଥିଲେ। ଆଉ ଏଠି ବହୁତ ଖରା ଥିଲା, ମୋ ପାଦ ବି ତାତି ଯାଉଥିଲା। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଛାଡ଼ିଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆଉ ଏଠି ପିଲାମାନେ ଦେଖନ୍ତୁ, ଏଇଠି ମାନେ ପିଲାମାନେ ଚଗଲା ହେଉଛନ୍ତି। ଆଉ ଏଠି ହଜବେଣ୍ଡ ଯିଏ ଜଗିକି ଦେଖୁଛନ୍ତି। ଆଉ ଏଇଠି ମନ୍ଦିର ଦେଖନ୍ତୁ, କେତେ ବଡ଼ ମନ୍ଦିର, ବହୁତ ସୁନ୍ଦର ଜାଗା। ପିଲାମାନେ ଆସିଥିଲେ। ତାପରେ ଆସିଲା ପରେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିକି, ଦର୍ଶନ କରିକି ରିଟର୍ଣ୍ଣ କଲା ପରେ ଏଠି ଗୋଟେ ଭଲ ଜାଗା ପାଇଥିଲୁ। ଜାଗା ପାଇଲା ପରେ ଏଠି ଟିକେ ବୁଲାବୁଲି ବି କଲୁ। ତାପରେ ଆମେ ଟିକେ ମାର୍କେଟ ପାଇଁ ଯିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ଚେଷ୍ଟା ବି କଲୁ କ'ଣ, ଆମେ ନିହାତି ଗଲୁ। ଆମେ ଯାଇକି ମାର୍କେଟ ଟିକେ ବୁଲିଲୁ। ମାର୍କେଟରେ ଟିକେ ସପିଂ କଲା ପରେ ତାପରେ ଘରକୁ ଆମେମାନେ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କଲାବେଳେ ବାଟରେ ଦେଖନ୍ତୁ, କେତେ ସୁନ୍ଦର ଜାଗାଟିଏ, ମାନେ ସେ କୋରାପୁଟର ମାର୍କେଟ ଏରିଆରେ ଯାଉଥିଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ, ସୂର୍ଯ୍ୟ କେମିତି ଦେଖାଉଥିଲେ, ଦେଖାଯାଉଥିଲା। ଆଉ ରାତିରେ ଏଠି ଆସୁ ଆସୁ ରାତି ବି ହେଇଯାଇଥିଲା। ଆମ ଘରକୁ ଏଣ୍ଟ୍ରି କରିବା ପାଇଁ ରାତି ହେଇଗଲା। ଜୟ ଜଗନ୍ନାଥ, ବାଏ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଶ୍ଚିତ ସେୟାର କରନ୍ତୁ।